ତ ସମାନ ଦେଖା ନାଇଁ ହଁ ତମ ଗାଁ କେତେ ଦିନ ହେଲା ବର୍ଷା ଏମିତି ରହିଛି ମାତ ମାତ ପାଟିରେ ନିଅ ଭାଇ ନ ଶୁଭା ଯିବ ନାହିଁ ପନ୍ଦର ଦିନ ହେଲା ଆଜ୍ଞା ବର୍ଷା ଏମିତି ହେଲାନି ଘରନୁ ବାହାରେ ବାହାରି ହୁଏ ନାହିଁ କି କିଛି ନାହିଁ ଆମେ କେନ୍ତା କରିବୁ ଆମେ ସରପଞ୍ଚକେ ବିଷୟ କହିଲୁ ଯେ ସରପଞ୍ଚ ବୁଝିବି ବୋଲା ଏପର୍ଯ୍ୟନ୍ତ କିଛି କରେ ନାହିଁ ଏଇଟା ଏତେ ଜଣ ଅଛ ତମେ ଗୋଟେ ପରିବାର ନା କ'ଣ ହଁ ଆଜ୍ଞା ଆମର ଗୋଟେ ବଂଶ ରଖା ଏଇଟା ସବୁ କିଛି ଲୁକାଛୁ ଆମେ ଦେଖବା ସେତିକି ଫ୍ୟାମିଲି ନେଇକରି ଆମେ କେନ୍ତା କରି ରହିବୁ ବର୍ଷା ପଡ଼ିଲାନି ଯାସି ବାବୁ ଦୁଶୁଛି ଯେଉଁ ପ୍ରକାର ଯେମିତିକି 8 ଦିନ ଖାଇ ନେଇ ପରା ଆର ପରିସ୍ଥିତି କେମିତି ଅଛି ହେଲା ଏବେ ଗୋଟେ 6-7 ଦିନ ହେଲା ଏବେ କିଛି ନାହିଁ କାଚା ପରି ପରବାର ମୁଁ ନା ଖାଇବୁ ଯେ କାଇ କରିବୁ ଖାଇବା କିଛି ନାହିଁ ମିଳିବାର କି ନାହିଁ କିଛି ମିଳିବାର ନାହିଁ ଆଜ୍ଞା ବର୍ଷା ହେଉଛି କାଇ କରିବୁ ଏବେ ପାଣି ପୁନା ପଟାମନ ସବୁ ସବୁ କାଇ କାଇଟା ମୋ ବୋଲେ ନେଚେ କାଇ କରିବୁ ବୋଲେ ମିଶା ନ ହେବା ନା ଆଜ୍ଞା ଆମେ ଏଇ ରନ୍ଧାରିକେ ମିଶା କହିଲୁ ଯେ ଆମର କାଜେ ଗୋର ଗୁରା ମିଶା ଗୋଟେ ବନାଇ ଦେଇଛା ବୋଲି କରି ଏଇ ରନ୍ଧାରି ମିଶା ଆମକେ କହିବା ଦେଇ କହି ଏକା ଦେଇଛା ସିନା ଆରି କରବାକେ ନେଇ ଯାଇଛା ଏବେ ଆମର ଗାଁ ବାଟେ ଓହୋ ଏମିତି କି ତମର ଅସୁବିଧା ହଁ ବର୍ଷା କେତେ ଦିନ ହେଲା ତମର ଗାଁରେ ଏମିତି ରହିଲାନି ହେଲେ ହେଲା ଏବେ ଭାଇନା ଗୋଟେ 15 ଦିନ ପରେ ହେଲା ଏଇଟା ତ ବୋଲିବି ଯେ 15 ଦିନ ଭିତରେ ଗୋଟେ 6 ଦିନ କି 7 ଦିନ ଖାଇଲୁ ଚେର 5 ଦିନ ପରେ ନାଇଁ ଆଗା ଖାଇଲାର ଆଜ୍ଞା ଦେଖବା ଚେକା ଆମର ମୂର୍ତ୍ତି ଗଠନ ମନ ଘରେ କିଛି ନାହିଁ କି ରେଲେ କାଇ କରବା ସାଙ୍ଗେ ସବକେ ତ ପାଣି ଭିଜିଲା ଚେ ରାନ୍ଧବାକୁ ଅସୁବିଧା ରାନ୍ଧବାକୁ ଅସୁବିଧା କାଇ କରି ନାଇଁ ହେବା ଇ ଆମର ଇ ନବରଙ୍ଗପୁର ଜିଲ୍ଲା ତାନୁ ଇ ବାଟେ ଲାଗଲା ଚେ ଦେଖବା ଚେ କାଇଁ ଆଜ୍ଞା ଆମର ଘର କୁଡ଼ିଆ ମନ କାଲି ଦେଖି ଦେଖ ଏଇଟା ତମ ଘର କି ଆଜ୍ଞା ଏଇ ମୁଦି ମୁଦାକେ ମିଶା କହି ଦେଖା ଘର ଗୁରା ଗୋଟେ ଦେଶୀ ବୋଲି କରି ଲେଟ୍ରିନ୍ ମନ ଗାଁ ଗାଁକେ ଦେଇ ଦେଲା ସିନା ଆମର କାଜେ ଘର ଗୁରା ମିଶା ଗୋଟେ ନାଇଁ ବନାଇ ଦେଲା କିଏ ତମର କଣ ଲାଗବ ସିଏ ଘର ଶୋଇଛି ବୋଲି ଲାଗୁଛି ମଦ ପିଇଛି କି ଓଗାର ଓଗାର ଆଜ୍ଞା ବନାଇଲା ଏଇଟା କଣ ମଦ ବଟଲ ପିଆଜ ଆଲୁ କଣ ଅଛି ଘର ଭିତରେ କଣ ପାଣି ପଶୁଛି ନା କଣ ଏଇଟା ଘର ନା ନଦୀ ନା ନାଳ ନା କଣ କିଛି ଜଣା ପଡୁନାହିଁ।